ଦେଖନ୍ତୁ ଓଡ଼ିଶାରେ କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ ସେମାନେ ଦୀର୍ଘଦିନ ହେବ ବିଜୁ ଜନତା ଦଳର ଟିମ୍ ବି ଭାବରେ କାମ କରୁଛନ୍ତି ବୋଧେ ଖଡଗେଜୀଙ୍କୁ ଓଡ଼ିଶାରେ କଂଗ୍ରେସର ବାସ୍ତବତା ମାଲୁମ୍ ନାହିଁ ତାଙ୍କୁ କେହି ବ୍ରିଫ୍ କରିନାହାନ୍ତି ତାଙ୍କୁ ବୋଧେ ଓଡ଼ିଶାର କଂଗ୍ରେସ ନେତାମାନେ ଜଣେଇ ନାହାନ୍ତି ଯେ ଏଲ୍ଓପି ଥିବା ଭିତରେ କଂଗ୍ରେସର ନେତା ହିଁ ତାଙ୍କ ଦଳ ଛାଡ଼ିକି ବିଜୁ ଜନତା ଦଳରେ ମିଶିଥିଲେ ଏବେ ଖାଡଗେଜୀ କୋଉ ମୁହଁରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ମୋଦି ସରକାର ଓଡ଼ିଶାରେ ବିକାଶ କରିନାହାନ୍ତି ତାଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ କଂଗ୍ରେସ ଏତେ ବର୍ଷ ଶାସନ କଲା ପରେ ବି ଓଡ଼ିଶାକୁ ମାତ୍ର ସାଢ଼େ ତିନି ଲକ୍ଷ କୋଟି ଟଙ୍କା ଅନୁଦାନ ଦେଇଥିଲା ବିକାଶ କାମ ପାଇଁ ମୋଦି ଭାରତୀୟ ଜନତା ପାର୍ଟିର ସରକାର ମୋଦି ସରକାର ମାତ୍ର ଦଶ ବର୍ଷରେ ଅଠରଲକ୍ଷ ତେୟାଅଶୀ ହଜାର କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଭିତ୍ତିଭୂମିରେ ଓଡ଼ିଶା ସବୁଠୁ ବଡ଼ ଲାଭାର୍ଥୀ ହୋଇଛି ମହିଳା ବିକାଶରେ ଓଡ଼ିଶା ସବୁଠୁ ଅଧିକ ଲାଭବାନ ହୋଇଛି ଏବଂ ମୋଦିଙ୍କର ଗରିବ କଲ୍ୟାଣ ଯୋଜନାରେ ଯଦି କେଉଁ ରାଜ୍ୟ ସବୁଠୁ ଅଧିକା ଲାଭବାନ ହୋଇଛି ସିଏ ହେଉଛି ଓଡ଼ିଶା ତେଣୁ

ଅନୁଦାନ ମିଳିଛି ଏସବୁ ତାଙ୍କ ଆଖିକୁ ଦେଖାଯିବ ୟାଙ୍କର ତ ପାଞ୍ଚ ବର୍ଷରେ ଥରେ ଗୋଟିଏ ପ୍ରୋଗ୍ରାମ କରିବାର ଅଛି କଂଗ୍ରେସ ଦଳ ହେଲା ଫାଇଭ୍ ଇୟର ପ୍ଲାନ୍ ସେମାନେ ସେହି ଗୋଟିଏ ଜିନିଷରେ ହିଁ ବିଶ୍ୱାସ କରନ୍ତି ପାଞ୍ଚ ବର୍ଷରେ ଥରେ ତାଙ୍କୁ ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ କରିବାର ଅଛି ତେଣୁ ସେହି ମୌକାରେ ଖାନାପୂର୍ତ୍ତି କରିବା ପାଇଁକି ଗୋଟିଏ ଆସିକିରି ଏଠି କିଛି ଗୋଟେ ସରକାରଙ୍କ ବିରୁଦ୍ଧରେ କହିବା କଥା ସେହି କ୍ରମରେ ସେ କହିଛନ୍ତି ଏଥିରେ କୌଣସି ସତ୍ୟତା ନାହିଁ କୌଣସି ବାସ୍ତବତା ନାହିଁ ଏବଂ फैक्ट uh, दृष्टि ठीक नुह देख मानव प्रधानमंत्री ओडा को गोटे सप्ताह दुई दुई थर ये गोटे uh, बहुत बड़ हम सब भारतीय जनता पार्टी कर्मी एवं विशेष भाग ओडावासी ये प्रमाणित कर मोदी सरकार फोकस्रेडा मोदी सरकार विकास मोदी सरकार जहां कहती ଯେ ଓଡ଼ିଶାର ବିକାଶ ପାଇଁ ସେ ସମର୍ପିତ ସେହି କଥା ସେ କରିକି ଦେଖାଉଛନ୍ତି ୟା ପାଇଁକି ଗୋଟେ ସପ୍ତାହରେ ଦୁଇ ଦୁଇଥର ତାଙ୍କର ଓଡ଼ିଶା ଗସ୍ତ ରହୁଛି ଏବଂ ବିଶେଷ ଭାବରେ ସମ୍ଭଲପୁରରେମେଡ୍ ଛକରେ ବିରାଟ ଜନସମାବେଶ ହେବ ତା ପାଇଁକି ଲକ୍ଷାଧିକ ଲୋକ ସେଠି ଯାଇକି ପହଞ୍ଚିବେ ଏବଂ ମୋଦିଙ୍କ ଉଦ୍ବୋଧନ ଶୁଣିବା ପାଇଁକି ଯେଉଁ ରାଜ୍ୟରେ ନବେ ପ୍ରତିଶତରୁ ଅଧିକା ଲୋକ ମୋଦିଜୀଙ୍କୁ ପସନ୍ଦ କରୁଛନ୍ତି ତାଙ୍କର ଲୋକପ୍ରିୟତା ସର୍ବାଧିକ ଏ ରାଜ୍ୟରେ ଡବଲ୍ ଇଞ୍ଜିନ୍ର ସରକାର ନ ଥାଇକି ବି ଓଡ଼ିଶାବାସୀ ଯଦି ସବୁଠୁ ଅଧିକା କେଉଁ ନେତାକୁ ପସନ୍ଦ କରନ୍ତି ସିଏ ହେଉଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି ତେଣୁ ତାଙ୍କୁ ଆମେ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ସ୍ୱାଗତ କରୁଛୁ ଓଡ଼ିଶାକୁ ଦେଖନ୍ତୁ ଆପଣ ଜାଣିପାରୁଥିବେ ବାତାବରଣ ଆପଣ ଜାଣିପାରୁଥିବେ ହାୱା କେଉଁ ଦିଗରେ ବହୁଛି ସ୍ୱଷ୍ଟ ଭାବରେ ରାମମୟ ଗେରୁଆାମୟ ବିଜେପିମୟ ମୋଦିମୟ ଚତୁଃପାର୍ଶ୍ୱ ଆଉ ଯେଉଁମାନେ ଦେଖିବାକୁ ଚାହୁଁନାହାନ୍ତି କୂପମଣ୍ଡୁକ ହୋଇକରି କୂଅ ଭିତରେ ପଶିଛନ୍ତି ବାଲି ଝଡ଼ ବେଳେ ଯେମିତି ଓଟପକ୍ଷୀ ବାଲି ଭିତରେ ମୁଣ୍ଡ ଲୁଚେଇକି କୁହେ ଯେ ଝଡ଼ ହେଉନାହିଁ ଯେଉଁମାନେ ସେହି ସିଣ୍ଡ୍ରୋମରେ ଅଛନ୍ତି ତାଙ୍କୁ ଦେଖାଯାଉନି କେଉଁଭଳି ଭାବରେ ବାତାବରଣ ବଦଳି ସାରିଲାଣି ଅଲରେଡି ପଦ୍ମମୟ ହୋଇସାରିଲାଣି ଭାରତୀୟ ଜନତା ପାର୍ଟିର ଡବଲ୍ ଇଞ୍ଜିନ୍ର ସରକାର ଓଡ଼ିଶାରେ ସ୍ଥାପନା ଦୁଇହଜାର ଚବିଶରେ ହେବ ଏଥିରେ କୌଣସି ଦୁଇମତ ନାହିଁ ଲୋକେ ମନ ସ୍ଥିର କରିସାରିଲେଣି ଆଉ ବିରୋଧୀ ଏଟା ଦେଖିବା ବାକି ଅଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲ୍କୁ ଲାଇକ୍ ସେୟାର ଓ ସବ୍ସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ